ସେଠି ଯାଉନାହିଁ, ସେଠି ଯାଉନାହିଁ। ପେଟ ଯନ୍ତ୍ରଣା ଆଉ ହଉଛି। ଗୋଟେ ଜାଗାରେ ଦେଖ। ସେଠି ଟିକେ ତଳକୁ କର, ଗୋଟେ ଦି କଡ଼ ତଳକୁ କର। ସେଠି ଫଙ୍କାର ମାର। ତାରି ସଜାରେ। କମ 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 ଯାଇଛି ନା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାହି ପଡ଼ିଶାଙ୍କୁ ସାଙ୍ଗରେ ଧରି ଆସିଥାଏ। ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବଡ଼ ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ସେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ସ୍ତ୍ରୀ ମାରାତ୍ମକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇନପାରି ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଗପଞ୍ଚମୀ ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣମାନଙ୍କ ଆଖିରୁ ବି ଲୁହ ବାହାରି ଆସିବ। ବସ୍ତା ବ୍ଲକ ଅନ୍ତର୍ଗତ ବାଗପଞ୍ଚମୀ ଗ୍ରାମର ବାସିନ୍ଦା ହେଉଛନ୍ତି ଉମାକାନ୍ତ ପରିଡ଼ା। ପରିବାର କହିଲେ ସ୍ତ୍ରୀ ସସ୍ମିତା ଏବଂ ଦୁଇ ପୁଅ। ନିଜର ଜମିବାଡ଼ି କିଛି ନଥିବାରୁ ପେଟ୍ରୋଲ ପମ୍ପରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଯାହା କିଛି ରୋଜଗାର ହୁଏ, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳିବା ସହିତ ଦୁଇ ପୁଅଙ୍କୁ ପାଠ ପଢ଼ାଉଥିଲେ। ମାତ୍ର ଦୈବ ସହିଲା ନାହିଁ। ହସ ଖୁସିର ପରିବାର ଉପରେ ଘୋଟି ଆସିଲା କଳା ବାଦଲ। ବଡ଼ ପୁଅ ରାଜେଶ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ +2ରେ ପଢ଼ିବା ବେଳେ ଦେହ ଅସୁସ୍ଥ ହେବାରୁ ପରିବାର ଲୋକ ଧାର କରଜ କରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଡାକ୍ତର କହୁଛନ୍ତି, ପୁଅର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିଡନୀ ପ୍ରତ୍ୟାରୋପଣ କରିବା ପାଇଁ 20 ଲକ୍ଷ ଟଙ୍କା ଆବଶ୍ୟକ। ଏହା ଶୁଣିବା ପରେ ଗରିବ ବାପାର ପାଦ ତଳୁ ମାଟି ଖସି ଯାଇଛି। ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ପେଟ ଏବଂ ପାଦ ଫୁଲି ପାଣି ବାହାରିବା ସହ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ଅର୍ଥ ଅଭାବ ଯୋଗୁଁ ଯେଉଁଠି ଦିନକୁ ଦିମୁଠା ଖାଇବାକୁ ଏମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ଚିକିତ୍ସା କଥା କିଏ ପଚାରେ? ଏତିକିରେ ଉମାକାନ୍ତଙ୍କ ଦୁଃଖ ସରିନି। କିଛି ମାସ ପୂର୍ବରୁ ସ୍ତ୍ରୀ ସସ୍ମିତାଙ୍କ ପେଟ ବ୍ୟଥା ହେବାରୁ ଚିକିତ୍ସା ପାଇଁ ହସ୍ପିଟାଲ ନେବା ପରେ ସେ ମାରାତ୍ମକ କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ପୁଅର ଚିକିତ୍ସା ପାଇଁ ସବୁକିଛି ବିକ୍ରି କରି ସର୍ବସ୍ୱାନ୍ତ ହେଇଥିବା ବେଳେ ଉମାକାନ୍ତ ପାଖରେ କାଣି କଉଡ଼ିଟେ ନାହିଁ। ଏବେ ଉପାୟ ଶୂନ୍ୟ ହୋଇ ପୁଅକୁ ଚିକିତ୍ସା କରାଇବେ ନା ସ୍ତ୍ରୀଙ୍କୁ ଚିକିତ୍ସା କରାଇବେ, କିଛି ବୁଦ୍ଧି ବାଟ ଦିଶୁନି ବୋଲି କହିଛନ୍ତି। ଏବେ ଉପାୟ ଶୂନ୍ୟ ହୋଇ ପୁଅକୁ ଚିକିତ୍ସା କରାଇବେ ନା ସ୍ତ୍ରୀଙ୍କୁ ଚିକିତ୍ସା କରାଇବେ, କିଛି ବୁଦ୍ଧି ବାଟ ଦିଶୁନାହିଁ ବୋଲି କହିଛନ୍ତି ଉମାକାନ୍ତ। ଘରେ ଦୁଇ ଦୁଇଟା ରୋଗାକ୍ରାନ୍ତକୁ ଛାଡ଼ି ଆଉ ବାହାରକୁ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ସରକାରଙ୍କୁ ନିବେଦନ କରିଛନ୍ତି ଆର୍ଥିକ ସହାୟତା ପାଇଁ। ଯଦି ସରକାରୀ ସ୍ତରରେ ଉଭୟଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଦୁଇଟି ଜୀବନ ବଞ୍ଚି ଯାଇପାରନ୍ତା। ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଉମାକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ ପେରେ ଟଙ୍କା ପଠାଇ ପାରିବେ। ମୋ ନାଁଟା ହେଉଛି ଉମାକାନ୍ତ ପରିଡ଼ା। ପୁଅର ପାଠ ପଢ଼ୁଥିଲେ ଜାମଶୁଳି କଲେଜରେ। ଜାମଶୁଳି କଲେଜରେ ମୁଁ ଆଜି 5 ବର୍ଷ ହେଲା ମୋ ରୋଗ ବାହାରିଲାନି। 5 ବର୍ଷ କତୁ ମୋ ଟ୍ରିଟମେଣ୍ଟ ଚାଲିଛି। ମୁଁ ଭୁବନେଶ୍ୱର, କଟକ, ସମ୍ କତରୁ ଚାରିଆଡ଼େ ଘୁରି ଆଣିଲି। ରିପୋର୍ଟର ବାହାରିଲା କିଡ଼ନୀ ଦୁଇଟା ସାରା। ତା ପାଖରେ ମୋ ସ୍ତ୍ରୀ ଥିଲେ, ମୁଁ ହସ୍ପିଟାଲରେ ଆଡ଼ମିଟ୍ର ଥିଲେ ଡାକ୍ତର ଛୁଆ ପାଖରେ। ତାଙ୍କର ପେଟ ବଥା ଯନ୍ତ୍ରଣା ବାହାରିଲା। ଯନ୍ତ୍ରଣା ବାହାରିଲା ପରେ ତାଙ୍କର ଚେକଅପ୍ କଲାକୁ ବାନ୍ତି ଏକା ହେଲା, ପେଟ ବଥା ହେଲା। ତାଙ୍କର ଚେକଅପ୍ କଲାକୁ ତାଙ୍କର କ୍ୟାନ୍ସର ହେଲା, ଷ୍ଟମାକ୍ କ୍ୟାନ୍ସର। ମାସେ ହେଲା ଅପରେସନ୍ କରିକି ଆଣିଛି, ଦେଢ଼ ମାସ ହେଲାନି। ତାଙ୍କୁ କାଲି ନେଇକି ମୁଁ ତାକୁ ଆଜ୍ଞା। ପରିବାର, ମୁଁ ପେଟ୍ରୋଲ ଟ୍ୟାଙ୍କରେ ଡ୍ୟୁଟିରେ କାମ କରେ। ଜମିବାଡ଼ି ନାହିଁ, ଦେହଟା ପଡ଼ିଛି ଯା ସବୁ ବିକ୍ରି କରିଦେଇକି ମୁଁ ଛୁଆ ସ୍ତ୍ରୀ ପଛ ଖର୍ଚ୍ଚ କରିସାରିଲିଣି। ଆଉ ମୋ ପାଖରେ କିଛି ନାହିଁ। ମୋ କାର୍ଡ଼ରେ ବି ପଇସା ସରିଗଲାଣି, ଆଉ କାର୍ଡ଼ରେ ପଇସା ନାହିଁ। ମୁଁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ସାହାଯ୍ୟ ମାଗୁଛି ସରକାରକୁ, କିଛି ସାହାଯ୍ୟ ମାଗୁଛି। କିଡ଼ନୀ ଦୁଇଟା ସାରା ନଷ୍ଟ ହେଇଯାଇଛି। ସେ କିଡ଼ନୀ ଦୁଇଟା ଟ୍ରାନ୍ସଫର୍ କରତେ କହୁଛନ୍ତି। କିଡ଼ନୀ ଟ୍ରାନ୍ସଫର୍ କରିଲାକୁ 20 ଲକ୍ଷ ଟଙ୍କା ମାଗୁଛନ୍ତି। 20 ଲକ୍ଷ ଟଙ୍କା ଆଣିଲେ କିଡ଼ନୀ ଟ୍ରାନ୍ସଫର୍ ହୋଇପାରିବ। ମୁଁ ଏତେ ଟଙ୍କା ଆଉ କେଉଁଠୁ ଆଣିବି? ମୁଁ ଗରିବ ଲୋକ, ମୁଁ ଖଟିକି ଖାଇଲେ ଚଳେ। ମୋ ପାଖରେ ମୁଁ ତ ପଇସା କଉଡ଼ି ନାହିଁ, ବହୁତ ଅଭାବରେ ଚଳୁଛି। କିଛି ସାହାଯ୍ୟ ମାଗୁଛି। ମୋ ସ୍ତ୍ରୀ ଛୁଆ ଯଦି କିଛି ସାହାଯ୍ୟ ପାଇନି। ଯଦି ମୁଁ କିଛି ଭଲ ହେଇପାରିବେ, ଯଦି ଆଶୀର୍ବାଦ ଚାହୁଁଛି। ଜ୍ୟୋତିର୍ମୟୀ ନନ୍ଦ। ଇଏ ପରିବାର ଉପରକୁ ଦେଖନ୍ତୁ, ତାମାନେ ଏଇ ବର୍ଷେ ତଳେ ପରିବାର ଉପରକୁ ହଠାତ୍ ବିପଦ ମାଡ଼ି ଆସିଲା। ତ ଏ ପିଲା ପୂର୍ବରୁ ସୁସ୍ଥ ଥିଲା, କଲେଜରେ ପଢ଼ୁଥିଲା, ମେଧା ଷ୍ଟୁଡେଣ୍ଟ ଥିଲା। ତ ବର୍ଷେ ତଳେ ଯେତେବେଳେ ତା'ର ଦେହ ଖରାପ ହୋଇ ଆସିଲା, ବାପା ନେଇକି ଯେତେବେଳେ ମେଡ଼ିକାଲ, ବାପା ମା ନେଇକି ଯେତେବେଳେ ମେଡ଼ିକାଲକୁ ଗଲେ, ମେଡ଼ିକାଲରେ ଚେକଅପ୍ କଲା ବେଳକୁ ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି ବୋଲି ଜାଣିବାକୁ ପାଇଲେ। ତ ତାପରେ ସେମାନେ ଯେଉଁ ପରିବାର ଆର୍ଥିକ ସ୍ଥିତି ବି ବହୁତ ବି ଖରାପ ଥିଲା। ବାପା ଦିନ ମଜୁରିଆ। ତ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା, ସେଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଟ୍ରିଟମେଣ୍ଟ କରୁଥିଲେ ଏବଂ ମା ବାପା ଦୁଇ ଜଣ ଯାକ ମେଡ଼ିକାଲରେ ରହି ପିଲାଙ୍କ ସେବା କରୁଥିଲେ। ତ ପିଲାକୁ ସେବା କରିକି ଆଣିଲା ପରେ, ଘରକୁ ଆଣିଲା ପରେ, ଟିକେ ସୁସ୍ଥ ହେଇଗଲା ପରେ ଯେତେବେଳେ ଘରେ ପହଞ୍ଚିଲେ, ମାଆର ଦେହ ଖରାପ ହେଲା। ମାଆଙ୍କୁ ପୁଣି ଡକ୍ଟରଙ୍କ ପାଖକୁ ନିଆଗଲା। ଡକ୍ଟରଙ୍କ ପାଖରେ ସବୁ ଟେଷ୍ଟ କରାଗଲା। ଟେଷ୍ଟରେ ପୁଣି ଦେଖିଲା ବେଳକୁ ମାଆର କ୍ୟାନ୍ସର। ତ ଏବେ ମା କ୍ୟାନ୍ସରରେ ଆକ୍ରାନ୍ତ, ପୁଅ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତ ତେଣୁ କାର୍ଡ଼ରେ ବି ପଇସା ସରିଯାଇଛି। ବାପା ଦିନ ମଜୁରିଆ। ତ 6 ମାସ ହେଲା ଏ ପିଲାର ବାପା ମଜୁରୀ ବି ଯାଇପାରୁନାହାନ୍ତି, କାହିଁକିନା ବେଳେ ମାଆକୁ ନେଇଯାଉଛନ୍ତି, ବେଳେ ପୁଅକୁ ନେଇଯାଉଛନ୍ତି ମେଡ଼ିକାଲ। ଏଠୁ ସେଠୁ ମାଗି ଯାଚି ତ ସିଏ ଟ୍ରିଟମେଣ୍ଟ କରୁଛନ୍ତି, ବହୁତ କଷ୍ଟରେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ତରଫରୁ ସରକାରଙ୍କ ନିକଟରେ ଦାବି ରଖିବୁ, ଏ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ସାହାଯ୍ୟ ଯୋଗାଇ ଏ ପରିବାରର ପୁଣି ଶାନ୍ତି ଫେରାଇ ଆଣନ୍ତୁ ଏବଂ ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନଙ୍କ ନିକଟରେ ମଧ୍ୟ ଆମେ ଦାବି ରଖୁଛୁ, ଏ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଏ ପରିବାରରେ ପୁଣି ସୁଖ ଶାନ୍ତି ଫେରି ଆସିପାରିବ।